ନେତା ବର୍ତ୍ତମାନ ଡେରା ପକେଇ ସାରିଲେଣି। ହବ, ପ୍ରଚୁର ପଇସା ଯିବ। ବିଜେଡ଼ି ଯେଉଁ ଭଳିଆ କ'ଣ ଏମିତି କମାନ୍ତି? ଇଣ୍ଡିଆରେ ଯେତେ ଆଞ୍ଚଳିକ ଦଳ, ବିଜେଡ଼ି ସବୁଠୁ ପଇସା ଆଦାୟ କରିଛି। ଏଇ ତାଙ୍କ ଯେଉଁ ଅଫିସ ଖୋଲା ହବ ପରଦିନ ହେଇଛି। ଏ ଗରିବ ଲୋକଙ୍କ ପଇସା, ସେ କହୁଛନ୍ତି ଆମେ ଚାନ୍ଦା କରି କରିଛୁ। ଏମିତି ଚାନ୍ଦା ଦେଲା ବାଲା ତମେ? ଆଁ, ତେଣୁ ଯାହା କରିବା କଥା ପାୱାରରେ କରିଯାଅ ଏଇଥରକ, ଆଉ ନୁହଁ। ଆଉ ମୋଦି, ରାମ୍ପି ଯା, ଖାଇଯା। ଗ୍ୟାସରୁ ଖାଇଲୁ, ବନ୍ଦର ବିକ୍ରି କରି ଖାଇଲୁ, ଏରୋଡ୍ରମ୍ ବିକ୍ରି କରି ଖାଇଯା। ଏଇଠି ଲୋକ ତାର ଜବାବ ଦେବେ। ତ ଯେଉଁ ଏକଛତ୍ରକୁ ହତ୍ୟା, ତାର ଜବାବ 2024ରେ ଲୋକେ ଦେବେ ଖୁବ୍ ଶୀଘ୍ର। ସମୟକୁ ଅପେକ୍ଷା କର। ଆଜ୍ଞା, ଖରା ଯୋଉ ରେଟ୍ରେ ବଢୁଛି, ସବୁ ଜାଗାରେ ଦେଖିବାକୁ ଜଳସେଚନ କେନ୍ଦ୍ର, କିନ୍ତୁ ପାଣି ନଥାଉଛି। ଜମା ଖରାରେ ଯେଉଁମାନେ ଜୀବନକୁ ବଞ୍ଚିବାକୁ ଚାହୁଁଛ, ଯାଅନି। 11 12ଟା ବାଜିଲେ ଘରକୁ ପଳାଅ। 3ଟା ପରେ ନିହାତି ଯାଅ, ସେଥିପାଇଁ ସତର୍କ ରହିକି ଯାଅ। ଚାରିଆଡ଼େ ଆମେ ମାନେ ପାଣି ପାଇଁ ହାହାକାର। ମହାନଦୀରେ ପାଣି ନାହିଁ, କାରଯୋଡ଼ିରେ ନାହିଁ, ଦୟାରେ ନାହିଁ, ପୋଖରୀରେ ନାହିଁ। ଆମେ ଚାରିଆଡ଼େ ବୋରିଂ କରି ପାଣି କାଢ଼ି ନେଉଛୁ। ଭୟଙ୍କର ପରିସ୍ଥିତି। କେବଳ ଏଇ ସରକାର, ନବୀନ ସରକାର ପାଇଁ ପକେଇଲା, ମହାନଦୀ ପାଣି ନେଲା। ମହାନଦୀ ହେଉଛି ଓଡ଼ିଶାର, ଯାହାକୁ କୁହାଯାଏ ଭାତ ହାଣ୍ଡି, ତାର ଅବସ୍ଥା ଶୋଚନୀୟ। ବାରମ୍ବାର କଲୁ ତ ଲୋକେ ଚାଷ କରିବେ, ପିଇବେ, ଶିଳ୍ପପତିକି ଦେବେ, କିଛି ନାହିଁ। ଭୟଙ୍କର ପରିସ୍ଥିତି। ତେଣୁ ଲୋକମାନେ ଖରାକୁ ନ